ଓମ୍ ଶାନ୍ତି। ଆଜି 12/5/2026ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଏବେ ବିନାଶର ସମୟ ବହୁତ ନିକଟବର୍ତ୍ତୀ। ସେଥିପାଇଁ ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖ, କୌଣସି ଦେହଧାରୀ ସହିତ ନୁହେଁ। ପ୍ରଶ୍ନ: ଯେଉଁ ପିଲାମାନଙ୍କର ସଚ୍ଚା ସ୍ନେହ ଏକମାତ୍ର ବାବାଙ୍କ ସହିତ ଥିବ, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର: ସେମାନଙ୍କର ବୁଦ୍ଧିଯୋଗ କୌଣସି ବି ଦେହଧାରୀଙ୍କ ଆଡ଼କୁ ଯାଇପାରିବ ନାହିଁ। ସେମାନେ ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କର ପ୍ରେମିକ ପ୍ରେମିକା ହେବେ ନାହିଁ। 2 ନମ୍ବର, ଯେଉଁମାନଙ୍କର ସଚ୍ଚା ସ୍ନେହ ବାବାଙ୍କ ସହିତ ରହିଛି, ସେମାନେ ସର୍ବଦା ବିଜୟୀ ହୋଇଥାନ୍ତି। ବିଜୟୀ ହେବା ଅର୍ଥାତ୍ ସତ୍ୟଯୁଗର ମହାରାଜା ମହାରାଣୀ ହେବା। 3 ନମ୍ବର, ବାବାଙ୍କ ସହିତ ଆନ୍ତରିକ ସ୍ନେହ ରଖିଥିବା ପିଲାମାନେ ସର୍ବଦା ସତ୍ୟନିଷ୍ଠ ହୋଇ ରହିଥାନ୍ତି। ସେମାନେ କିଛି ବି ଲୁଚାଇ ପାରିବେ ନାହିଁ। 4 ନମ୍ବର, ପ୍ରତ୍ୟହ ଅମୃତ ବେଳାରେ ଉଠି ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି। 5 ନମ୍ବର, ଦଧିଚି ଋଷିଙ୍କ ଭଳି ସେବାରେ ନିଜର ହାଡ଼ ମଧ୍ୟ ସ୍ୱାହା କରିଦେବେ, ଅର୍ଥାତ୍ ସର୍ବସ୍ୱ ସ୍ୱାହା କରିବେ। 6 ନମ୍ବର, ସେମାନଙ୍କର ବୁଦ୍ଧି ସାଂସାରିକ କଥାର ଚିନ୍ତନରେ ଭଟକି ପାରିବ ନାହିଁ। ଗୀତ ଅଛି, "न वो हमसे जुदा होंगे"। ଓମ୍ ଶାନ୍ତି, ଓମ୍ ଶାନ୍ତି। ଏକଥା ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ସନ୍ତାନମାନେ ପ୍ରତିଜ୍ଞା କରୁଛନ୍ତି, କାହିଁକିନା ତାଙ୍କର ପ୍ରୀତି ଏକମାତ୍ର ବାବାଙ୍କ ସହିତ ଯୋଡ଼ି ହୋଇ ରହିଛି। ତୁମେ ଜାଣିଛ, ଏହା ବିନାଶର ସମୟ ଅଟେ। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ବିନାଶ ତ ନିଶ୍ଚିତ ହେବ। ବିନାଶ କାଳେ ଯେଉଁମାନଙ୍କର ପ୍ରୀତି ବାବାଙ୍କ ସାଥିରେ ଥିବ, ସେମାନେ ହିଁ ବିଜୟୀ ହେବେ, ଅର୍ଥାତ୍ ସତ୍ୟଯୁଗର ମାଲିକ ହେବେ। ଶିବ ବାବା ବୁଝାଇଛନ୍ତି, ବିଶ୍ୱର ମାଲିକ ତ ରାଜା ବି ହୋଇଥାନ୍ତି ଓ ପ୍ରଜା ମଧ୍ୟ ହୋଇଥାନ୍ତି, କିନ୍ତୁ ପଦବୀରେ ବହୁତ ଫରକ ରହିଥାଏ। ଯେତେ ବାବାଙ୍କ ସହିତ ପ୍ରୀତି ରଖିବ, ବାବାଙ୍କ ସ୍ମୃତିରେ ରହିବ, ସେତେ ଉଚ୍ଚ ପଦ ପାଇବ। ବାବା ବୁଝାଉଛନ୍ତି, ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମର ବୋଝ ଭସ୍ମ ହେବ। ତୁମେ ଲେଖିପାରିବ ଯେ ବିନାଶ କାଳେ ବିପରୀତ ବୁଦ୍ଧି। ଏକଥା ଲେଖିବାରେ ଭୟ କରିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ମୁଁ ନିଜେ କହୁଛି ଯେ ବିପରୀତ ବୁଦ୍ଧିବାଲାଙ୍କର ବିନାଶ ହେବ ଏବଂ ପ୍ରୀତି ବୁଦ୍ଧିବାଲାଙ୍କର ବିଜୟ ହେବ। ବାବା ବିଲକୁଲ ସ୍ପଷ୍ଟ ଭାବରେ କହିଦେଉଛନ୍ତି। କିନ୍ତୁ ଏହି ଦୁନିଆରେ ପ୍ରୀତି ବୁଦ୍ଧି ତ କାହାର ହେଲେ ବି ନାହିଁ। ତୁମର ହିଁ ପ୍ରୀତି ବୁଦ୍ଧି ଅଟେ। ବାବା କହୁଛନ୍ତି, ପିଲାମାନେ, ପରମାତ୍ମା ଏବଂ ଶ୍ରୀକୃଷ୍ଣଙ୍କର ମହିମା ଅଲଗା ଅଲଗା ଲେଖିଲେ ସିଦ୍ଧ ହୋଇଯିବ ଯେ ଗୀତାର ଭଗବାନ କିଏ। ଏହା ତ ଜରୁରୀ ଅଟେ ନା? ଦ୍ୱିତୀୟରେ ବାବା ବୁଝାଉଛନ୍ତି, ଜ୍ଞାନର ସାଗର ପତିତପାବନ ପରମପିତା ପରମାତ୍ମା ଅଟନ୍ତି ନା ପାଣିର ନଦୀ ଅଟେ? ପତିତପାବନ କିଏ? ଜ୍ଞାନ ଗଙ୍ଗା ନା ପାଣିର ଗଙ୍ଗା? ଏହା ତ ବହୁତ ସହଜ କଥା। ଦ୍ୱିତୀୟ କଥା, ଯେତେବେଳେ ପ୍ରଦର୍ଶନୀ କରୁଛ, ସେତେବେଳେ ସର୍ବପ୍ରଥମେ ଗୀତା ପାଠୀମାନଙ୍କୁ ନିମନ୍ତ୍ରଣ ଦେବା ଉଚିତ। ଗୀତା ପାଠ କରାଯାଉଥିବା ସ୍ଥାନ ତ ଢେର ଅଛି। ତାଙ୍କୁ ସ୍ୱତନ୍ତ୍ର ରୂପେ ନିମନ୍ତ୍ରଣ ଦେବା ଉଚିତ। ଯିଏ ଶ୍ରୀମଦ୍ ଭଗବତ ଗୀତାର ଅଭ୍ୟାସ କରୁଛନ୍ତି, ତାଙ୍କୁ ପ୍ରଥମେ ନିମନ୍ତ୍ରଣ ଦେବା ଉଚିତ, କାହିଁକିନା ସେଇମାନେ ହିଁ ଭୁଲି ଯାଇଛନ୍ତି ଏବଂ ସମସ୍ତଙ୍କୁ ଭୁଲାଇ ଚାଲିଛନ୍ତି। ତାଙ୍କୁ ଡାକିବା ଉଚିତ ଯେ ଏବେ ଆସି ନିର୍ଣ୍ଣୟ ନିଅ, ତାପରେ ଯାହା ବୁଦ୍ଧିରେ ଆସିବ ତାହା କରିବ। ତେବେ ମନୁଷ୍ୟମାନେ ମଧ୍ୟ ବୁଝିବେ ଯେ ଏମାନେ ଗୀତା ପାଠୀମାନଙ୍କୁ ଡାକୁଛନ୍ତି, ବୋଧହୁଏ ଏମାନେ ଗୀତା ଉପରେ ହିଁ ପ୍ରଚାର କରୁଛନ୍ତି। ଗୀତା ଦ୍ୱାରା ହିଁ ସ୍ୱର୍ଗର ସ୍ଥାପନା ହୋଇଛି। ଗୀତାର ବହୁତ ମହିମା ରହିଛି, କିନ୍ତୁ ଭକ୍ତି ମାର୍ଗର ଗୀତା ନୁହେଁ। ବାବା କହୁଛନ୍ତି, ମୁଁ ତୁମକୁ ସମ୍ପୂର୍ଣ୍ଣ ସତ୍ୟ କହୁଛି। ମନୁଷ୍ୟମାନେ ଯାହା ଅର୍ଥ ବାହାର କରୁଛନ୍ତି, ତାହା ବିଲକୁଲ ଭୁଲ ଅଟେ। କେହି ବି ସତ୍ୟ କହୁନାହାନ୍ତି। ମୁଁ ହିଁ ସତ୍ୟ ବତାଉଛି। ପରମାତ୍ମାକୁ ସର୍ବବ୍ୟାପୀ କହିବା ମଧ୍ୟ ସତ୍ୟ ନୁହେଁ। ଏମାନେ ସମସ୍ତେ ବିନାଶ ହେବେ ଏବଂ କଳ୍ପ କଳ୍ପ ହେଉଛନ୍ତି ମଧ୍ୟ। ତୁମକୁ ପ୍ରଥମେ ପ୍ରଥମେ ଏହି ମୁଖ୍ୟ କଥା ବୁଝାଇବାକୁ ହେବ। ବାବା କହୁଛନ୍ତି, ୟୁରୋପବାସୀ ଯାଦବଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ଅଟେ। ନିଜେ ହିଁ ବିନାଶ ପାଇଁ ଭଲ ଭାବରେ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ପଥର ବୁଦ୍ଧି ହୋଇଥିବାରୁ ବୁଝିପାରୁନାହାନ୍ତି। ତୁମେ ମଧ୍ୟ ପଥର ବୁଦ୍ଧି ଥିଲ, ଏବେ ପାରସ ବୁଦ୍ଧି ହେଉଛ। ପାରସ ବୁଦ୍ଧି ଥିଲ, ପୁଣି ପଥର ବୁଦ୍ଧି କିପରି ହେଲ? ଏହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ବାବାଙ୍କୁ ହିଁ ଜ୍ଞାନର ସାଗର, ଦୟାର ସାଗର ବୋଲି କୁହାଯାଉଛି। ବାକି ଯେଉଁମାନେ ନିଜର ହିଁ କଲ୍ୟାଣ କରିବା ଜାଣିନାହାନ୍ତି, ସେମାନେ ଅନ୍ୟମାନଙ୍କର କଲ୍ୟାଣ କିପରି କରିବେ? ଯିଏ ଜ୍ଞାନକୁ ଧାରଣ କରୁନାହାନ୍ତି, ତେବେ ପଦ ମଧ୍ୟ ସେହିପରି ପାଇବେ। ଯେଉଁମାନେ ସେବା ଯୋଗ୍ୟ ଅଟନ୍ତି, ସେଇମାନେ ହିଁ ଉଚ୍ଚ ପଦ ପାଇବେ। ସେମାନଙ୍କୁ ବାବା ସ୍ନେହ ମଧ୍ୟ କରିଥାନ୍ତି। ପୁରୁଷାର୍ଥର କ୍ରମ ଅନୁସାରେ ହୋଇଥାଏ। ଅନେକ ତ ଏକଥା ମଧ୍ୟ ବୁଝିପାରୁ ନାହାନ୍ତି ଯେ ଆମର ବାବାଙ୍କ ସହିତ ପ୍ରୀତି ନାହିଁ, ତେଣୁ ପଦ ମଧ୍ୟ ମିଳିବ ନାହିଁ। ସିଏ ନିଜର ସନ୍ତାନ ହୁଅନ୍ତୁ ଅଥବା ସାବତ ସନ୍ତାନ ହୁଅନ୍ତୁ, ବିନାଶ କାଳେ ପ୍ରୀତିବୁଦ୍ଧି ନହେଲେ, ବାବାଙ୍କୁ ଅନୁସରଣ ନ କରିଲେ ତ ନୀଚ ପଦ ପାଇବେ। ଉଚ୍ଚ ପଦ ପାଇବା ପାଇଁ ଦୈବୀଗୁଣ ମଧ୍ୟ ଆବଶ୍ୟକ। କଦାପି ମିଛ କହିବା ଅନୁଚିତ। ବାବା କହୁଛନ୍ତି, ମୁଁ ସତ୍ୟ କଥା କହୁଛି ଯେ ଯେଉଁମାନେ ମୋ ସହିତ ପ୍ରୀତିବୁଦ୍ଧି ରଖୁନାହାନ୍ତି, ତାଙ୍କୁ ପଦ ମଧ୍ୟ ମିଳିବ ନାହିଁ। ଚେଷ୍ଟା କରି 21 ଜନ୍ମର ପୂରା ସମ୍ପତ୍ତି ନେବାକୁ ହେବ। ତେଣୁ ପ୍ରଦର୍ଶନୀ, ମେଳା ଆଦିକୁ ପ୍ରଥମେ ଗୀତାପାଠୀମାନଙ୍କୁ ନିମନ୍ତ୍ରଣ ଦେବାକୁ ହେବ। କାହିଁକିନା ସେମାନେ ଭକ୍ତ ଅଟନ୍ତି ନା। ଗୀତା ପଢ଼ିଲାବାଲା ନିଶ୍ଚିତ ଶ୍ରୀକୃଷ୍ଣକୁ ହିଁ ମନେ ପକାଉଥିବେ, କିନ୍ତୁ କିଛି ହେଲେ ବୁଝୁନାହାନ୍ତି। ଶ୍ରୀକୃଷ୍ଣ ମୁରଲୀ ବଜାଇଲେ, ରାଧା ପୁଣି କୁଆଡ଼େ ଗଲେ? ସରସ୍ୱତୀଙ୍କୁ ବୀଣା ଦେଇଛନ୍ତି, ମୁରଲୀ ପୁଣି ଶ୍ରୀକୃଷ୍ଣକୁ ଦେଇଦେଇଛନ୍ତି। ମନୁଷ୍ୟମାନେ କହୁଛନ୍ତି, ଆମକୁ ଆଲ୍ଲା ହିଁ ସୃଷ୍ଟି କରୁଛନ୍ତି, କିନ୍ତୁ ଆଲ୍ଲାଙ୍କୁ ଜାଣିନାହାନ୍ତି। ଏହା ଭାରତର ହିଁ କଥା ଅଟେ। ଭାରତରେ ହିଁ ଦେବତାମାନଙ୍କର ରାଜ୍ୟ ଥିଲା, ସେଥିପାଇଁ ତାଙ୍କର ଚିତ୍ର ମନ୍ଦିରରେ ପୂଜା କରାଯାଉଛି। ବାକି ରାଜା ଆଦିଙ୍କର ମୂର୍ତ୍ତି ତ ବାହାରେ ସ୍ଥାପନ କରିଦେଉଛନ୍ତି, ଯାହା ଉପରେ ଚଢ଼େଇମାନେ ଆସି ଅପରିଷ୍କାର କରି ଚାଲିଯାଇଥାନ୍ତି। ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଆଦିଙ୍କୁ କେତେ ଫାର୍ଷ୍ଟକ୍ଲାସ୍ ସ୍ଥାନରେ ରଖିଥାନ୍ତି। ତାଙ୍କୁ ମହାରାଜା ମହାରାଣୀ କହିଥାନ୍ତି। କିଙ୍ଗ ଇଂରାଜୀ ଅକ୍ଷର ଅଟେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମନ୍ଦିର ତିଆରି କରୁଛନ୍ତି, କାହିଁକିନା ସେ ମହାରାଜାମାନେ ପବିତ୍ର ଥିଲେ। ଯେପରି ରାଜା ରାଣୀ, ସେହିପରି ପ୍ରଜା ସମସ୍ତେ ପୂଜ୍ୟ ଥିଲେ। ତୁମେ ହିଁ ପୂଜ୍ୟ ପୁଣି ପୂଜାରୀ ହେଉଛ। ତେଣୁ ପ୍ରଥମ କଥା ହେଲା ବାବାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବା ଦ୍ୱାରା ଧାରଣା ହେବ। ଜଣଙ୍କ ସହିତ ପ୍ରୀତି ନ ରହିଲେ ପୁଣି ଅନ୍ୟମାନଙ୍କ ସାଥିରେ ପ୍ରୀତି ଲାଗିଯାଇଥାଏ। ଏପରି ଏପରି କନ୍ୟାମାନେ ଅଛନ୍ତି, ଯେଉଁମାନେ କି ପରସ୍ପରକୁ ଏତେ ସ୍ନେହ କରିଥାନ୍ତି, ଯାହାକି ଶିବବାବାଙ୍କୁ ମଧ୍ୟ ସେତିକି ସ୍ନେହ କରିନଥାନ୍ତି। ଶିବବାବା କହୁଛନ୍ତି, ତୁମକୁ ମୋ ସହିତ ବୁଦ୍ଧିର ଯୋଗ ଲଗାଇବାର ଅଛି ନା ପରସ୍ପର ପ୍ରେମିକ ପ୍ରେମିକା ହେବାର ଅଛି? ତୁମେ ପୁଣି ମୋତେ ବିଲକୁଲ ହିଁ ଭୁଲି ଯାଉଛ। ତୁମକୁ ତ ମୋ ସହିତ ବୁଦ୍ଧିର ଯୋଗ ଯୋଡ଼ିବାକୁ ହେବ। ଏଥିପାଇଁ ବହୁତ ମେହନତ କରିବାକୁ ପଡ଼ିବ। ସେମାନଙ୍କର ବୁଦ୍ଧି ଯୋଗ ତୁଟୁ ହିଁ ନାହିଁ। ଶିବବାବାଙ୍କ ବଦଳରେ ଦିନରାତି ପରସ୍ପରଙ୍କୁ ହିଁ ମନେ ପକାଉଛନ୍ତି। ଯଦି ବାବା ନାମ ଶୁଣାଇ ଦେବେ, ତେବେ ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ ହୋଇଯିବେ। ପୁଣି ଗାଳି ଦେବାରେ ମଧ୍ୟ ବିଳମ୍ବ କରିବେ ନାହିଁ। ବ୍ରହ୍ମା ବାବାଙ୍କୁ ଗାଳି ଦେଲେ ଶିବବାବା ମଧ୍ୟ ତୁରନ୍ତ ଶୁଣିଦେବେ। ବ୍ରହ୍ମା ବାବାଙ୍କ ପାଖରେ ନ ପଢ଼ିଲେ ଶିବବାବାଙ୍କ ପାଖରେ ପଢ଼ିପାରିବେ ନାହିଁ। ବ୍ରହ୍ମାଙ୍କ ବିନା ତ ଶିବବାବା ମଧ୍ୟ ଶୁଣିପାରିବେ ନାହିଁ। ସେଥିପାଇଁ କହୁଛନ୍ତି, ସାକାରକୁ ଯାଇ ପଚାର। କେତେକ ଭଲ ଭଲ ପିଲାମାନେ ସାକାରଙ୍କୁ ମଧ୍ୟ ମାନୁ ହିଁ ନାହାନ୍ତି। ଭାବୁଛନ୍ତି ଇଏ ତ ପୁରୁଷାର୍ଥୀ ଅଟନ୍ତି। ପୁରୁଷାର୍ଥୀ ତ ସମସ୍ତେ ଅଟନ୍ତି, କିନ୍ତୁ ତୁମକୁ ତ ମାତା ପିତାଙ୍କୁ ହିଁ ଅନୁକରଣ କରିବାକୁ ହେବ। କେହି କେହି ବୁଝାଇଲେ ବୁଝିଯାଇଥାନ୍ତି, କିନ୍ତୁ ଯାହାର ଭାଗ୍ୟରେ ନଥିବ, ସେ ବୁଝାଇବା ସତ୍ତ୍ୱେ ମଧ୍ୟ ବୁଝିପାରି ନଥାନ୍ତି। ତେଣୁ ସେମାନେ ସେବାଯୋଗ୍ୟ ହୋଇନଥାନ୍ତି। କିନ୍ତୁ ବୁଦ୍ଧି ଏକମାତ୍ର ଶିବବାବାଙ୍କ ସହିତ ଲାଗିବା ଉଚିତ। ଆଜିକାଲି ଏଭଳି ବହୁତ ଲୋକ କହୁଛନ୍ତି ଯେ ମୋ ଶରୀରରେ ଶିବବାବା ଆସୁଛନ୍ତି। ଏଥିପ୍ରତି ବହୁତ ଯତ୍ନଶୀଳ ହେବା ଉଚିତ। ମାୟାର ବହୁତ ପ୍ରବେଶତା ହେଉଛି। ଯାହାଙ୍କ ଶରୀରରେ ପ୍ରଥମେ ଶ୍ରୀ ନାରାୟଣ ଆଦି ଆସୁଥିଲେ, ସେମାନେ ମଧ୍ୟ ଆଜି ନାହାନ୍ତି। କେବଳ ଆତ୍ମା ପ୍ରବେଶତା ଦ୍ୱାରା କିଛି ହୋଇନଥାଏ। ବାବା କହୁଛନ୍ତି, ମୋତେ ୟାଦ କର। ବାକି ଇଏ ମୋ ଶରୀରରେ ଆସୁଛନ୍ତି, ସିଏ ଆସୁଛନ୍ତି, ଏସବୁ ମାୟା ଅଟେ। ମୋତେ ମନେ ନ ପକାଇଲେ କ'ଣ ପ୍ରାପ୍ତି ହେବ? ଯେପର୍ଯ୍ୟନ୍ତ ବାବାଙ୍କ ସହିତ ସିଧା ଯୋଗ ନ ରହିବ, ପଦ କିପରି ପାଇବ? ଧାରଣା କିପରି ହେବ? ବାବା କହୁଛନ୍ତି, ତୁମେ ମୋତେ ମନେ ପକାଅ। ବ୍ରହ୍ମାଙ୍କ ଦ୍ୱାରା ହିଁ ମୁଁ ବୁଝାଉଛି। ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ଥାପନା ହୋଇଛି। ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ନିଶ୍ଚୟ ଦରକାର। କେହି କେହି ତ ବ୍ରହ୍ମାଙ୍କ ଚିତ୍ର ଦେଖି ବିଗିଡ଼ିଥାନ୍ତି। କେହି ପୁଣି ଶ୍ରୀକୃଷ୍ଣଙ୍କର 84 ଜନ୍ମକୁ ଦେଖି ବିଗିଡ଼ିଥାନ୍ତି ଓ ଚିତ୍ରକୁ ଚିରି ଦେଇଥାନ୍ତି। ଏହି ଚିତ୍ର ତ ବାବା ତିଆରି କରାଇଛନ୍ତି। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏକଥା ଭୁଲିଯାଅ ନାହିଁ, କେବଳ ବାବାଙ୍କୁ ମନେ ପକାଇ ଚାଲ। ବନ୍ଧନରେ ଥିବା ମାତାମାନେ ମଧ୍ୟ ବିକଳ ହେବା ଉଚିତ ନୁହେଁ। ଘରେ ବସି ବାବାଙ୍କୁ ମନେ ପକାଇ ଚାଲ। ବନ୍ଧନରେ ଥିଲାବାଲାଙ୍କୁ ତ ଆହୁରି ଉଚ୍ଚ ପଦ ମିଳିପାରିବ। ତୁମ ସନ୍ତାନମାନଙ୍କୁ ଜ୍ଞାନ ଦେଲାବାଲା ଏକମାତ୍ର ଜ୍ଞାନର ସାଗର ବାବା ହିଁ ଅଟନ୍ତି। ଆଧ୍ୟାତ୍ମିକ ଜ୍ଞାନ ଏକ ବାବାଙ୍କ ବିନା ଆଉ କାହା ପାଖରେ ନାହିଁ। ଜ୍ଞାନର ସାଗର ଏକ ପରମପିତା ପରମାତ୍ମା ହିଁ ଅଟନ୍ତି। ତାଙ୍କୁ ହିଁ ମୁକ୍ତିଦାତା କୁହାଯାଉଛି। ଏଥିରେ ଡରିବାର କୌଣସି କଥା ନାହିଁ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନଙ୍କୁ ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ସଦ୍ଗତି ପ୍ରାପ୍ତ ହେବ। ସତ୍ୟଯୁଗରେ ରାମରାଜ୍ୟ ହେବ, କଳିଯୁଗରେ ନୁହେଁ। ସତ୍ୟଯୁଗରେ ତ ଗୋଟିଏ ହିଁ ରାଜ୍ୟ ରହିବ। ଏସବୁ କଥା ତୁମ ବୁଦ୍ଧିରେ ମଧ୍ୟ କ୍ରମାନୁସାରେ ରହିଛି। ଯାହାଙ୍କର ବୁଦ୍ଧିରେ ଧାରଣା ହେଉଛି, ଯାହାଙ୍କର ଧାରଣା ହେଉନାହିଁ, ତାଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ବୋଲି କୁହାଯିବ। ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ସମସ୍ତଙ୍କର ତ ବିନାଶ ହେବ। ଏହି ଶବ୍ଦ କେତେ ମୂଲ୍ୟବାନ ଅଟେ। ଶିବବାବା କହୁଛନ୍ତି, ବିନାଶ କାଳେ ପ୍ରୀତିବୁଦ୍ଧି ହୁଅ। ଏହା ତୁମର ଅନ୍ତିମ ଜନ୍ମ ଅଟେ। ବର୍ତ୍ତମାନ ତୁମେ ପ୍ରୀତିବୁଦ୍ଧି ନ ରଖିଲେ ଉଚ୍ଚ ପଦ ମଧ୍ୟ ମିଳିବ ନାହିଁ। ନିର୍ମଳ ହୃଦୟ ହୋଇଥିଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଦଧିଚି ଋଷିଙ୍କ ଭଳି ସେବାରେ ନିଜର ସର୍ବସ୍ୱ ସ୍ୱାହା କରିବା ଉଚିତ। କାହା ଉପରେ ଗ୍ରହ ଖରାପ ପଡ଼ିଲେ ନିଶା ହିଁ ଉଡ଼ିଯାଇଥାଏ। ପୁଣି ଅନେକ ପ୍ରକାରର ତୋଫାନ ଆସିଥାଏ। ମୁଖରେ କହିଥାନ୍ତି, ଏହାଠାରୁ ତ ଲୌକିକଙ୍କ ପାଖକୁ ଚାଲିଯିବା ଭଲ। ଏଠାରେ ତ କୌଣସି ମଜା ନାହିଁ। ସେଠାରେ ତ ନାଟକ, ବାଇସ୍କୋପ ଆଦି ଖୁବ୍ ରହିଛି। ଯେଉଁମାନେ ସେସବୁର ଅଭ୍ୟସ୍ତ ହୋଇଯାଇଛନ୍ତି, ସେମାନେ ଏଠାରେ ରହିପାରିବେ ନାହିଁ। ଏହା ବହୁତ ମୁସ୍କିଲ ଅଟେ। ହଁ, ପୁରୁଷାର୍ଥ ଦ୍ୱାରା ଉଚ୍ଚ ପଦ ମଧ୍ୟ ପାଇପାରିବ। ତେଣୁ ଖୁସିରେ ରହିବା ଉଚିତ। ବାବା ନିଜେ କହୁଛନ୍ତି, ସକାଳୁ ଉଠି ଯୋଗରେ ନ ବସିଲେ ମଜା ହିଁ ଆସୁନାହିଁ। ଶୋଇ ରହିବା ଦ୍ୱାରା କେବେ କେବେ ନିଦ ଆସିଯାଇଥାଏ। ବିଛଣାରେ ଉଠି ବସିବା ଦ୍ୱାରା ବୁଦ୍ଧିରୁ ଭଲ ଜ୍ଞାନର ପଏଣ୍ଟ ବାହାରିଥାଏ, ତେଣୁ ମଜା ଆସିଥାଏ। ବର୍ତ୍ତମାନ ଆଉ କମ୍ ସମୟ ରହିଛି। ଆମେ ବାବାଙ୍କଠାରୁ ବିଶ୍ୱର ବାଦଶାହୀ ନେଉଛୁ। ଏହି କଥା ବସି ସ୍ମରଣ କଲେ ମଧ୍ୟ ଖୁସିର ନିଶା ଚଢ଼ିବ। ସକାଳୁ ଚିନ୍ତନ ଚାଲିଲେ ସାରାଦିନ ମଧ୍ୟ ଖୁସି ରହିଥାଏ। ଯଦି ଖୁସି ରହୁନାହିଁ, ତେବେ ନିଶ୍ଚିତ ବାବାଙ୍କ ସହିତ ପ୍ରୀତିବୁଦ୍ଧି ନାହିଁ। ଅମୃତ ବେଳାର ଏକାନ୍ତ ବହୁତ ଭଲ ରହିଥାଏ। ଯେବେ ବାବାଙ୍କୁ ମନେ ପକାଇବ, ସେତେ ଖୁସିର ନିଶା ଚଢ଼ିବ। ଲୌକିକ ପାଠପଢ଼ାରେ ଅଧିକ ଲାଗିଯିବା ଦ୍ୱାରା ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ, କାହିଁକିନା ବାବାଙ୍କୁ ଭୁଲି ଯାଇଥାନ୍ତି। ବାବାଙ୍କଠାରୁ ସମ୍ପତ୍ତି ନେବାର ଅଛି ତ ମନ, ବଚନ, କର୍ମ ଦ୍ୱାରା ସେବା କରିବାକୁ ହେବ। ଏହି ସେବାରେ ହିଁ ଏହି ଅନ୍ତିମ ଜନ୍ମ ବ୍ୟତୀତ କରିବାକୁ ହେବ। ଯଦି ଦୁନିଆର କଥାରେ ଲାଗି ରହିବ, ତେବେ ପୁଣି ଏହି ସେବା କେବେ କରିବ? କାଲି କାଲି କରି କରି ମରିଯିବ। ବାବା ଆସିଛନ୍ତି ହିଁ ସ୍ୱର୍ଗକୁ ନେଇଯିବା ପାଇଁ। ଏଠାରେ ତ ଲଢ଼େଇରେ କେତେ ମରୁଛନ୍ତି, ତେଣୁ କେତେ ଦୁଃଖ ହେଉଥିବ। ସତ୍ୟଯୁଗରେ ତ ଲଢ଼େଇ ଆଦି ହେବ ନାହିଁ। ଲଢ଼ାଇ ଆଦି ଅନ୍ତରେ ହେବ, ସବୁ ସମାପ୍ତ ହୋଇଯିବ। ଯେଉଁମାନେ ଈଶ୍ୱରଙ୍କ ପ୍ରତି ବିମୁଖ ହୋଇଥିବେ, ସେମାନେ ଏହିପରି ମରିବେ। ଯେଉଁମାନେ ଈଶ୍ୱରଙ୍କର ହୋଇଥିବେ, ସେ ରାଜ୍ୟଭାଗ୍ୟ ପାଇବେ। ପ୍ରଦର୍ଶନୀରେ ମଧ୍ୟ ବୁଝାଇବାକୁ ହେବ ଯେ ଆମେ ନିଜର ରୋଜଗାର ଦ୍ୱାରା, ନିଜର ହିଁ ତନ ମନ ଧନ ଦ୍ୱାରା ଆମର ରାଜ୍ୟ ସ୍ଥାପନ କରୁଛୁ। ଆମେ ଭିଖ ମାଗୁନାହୁଁ, ଏହାର ଆବଶ୍ୟକତା ହିଁ ନାହିଁ। ଢେରେ ଭାଇ ଭଉଣୀ ଏକତ୍ର ହୋଇ ରାଜଧାନୀ ସ୍ଥାପନ କରୁଛନ୍ତି। ତୁମେ କୋଟି କୋଟି ଟଙ୍କା ଠୁଳ କରି ନିଜର ହିଁ ବିନାଶ କରୁଛ। ଆମେ ଗୋଟିଏ ଗୋଟିଏ ପଇସା ଏକତ୍ର କରି ବିଶ୍ୱର ମାଲିକ ହେଉଛୁ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ଅଟେ। ଆଚ୍ଛା, ମିଠା ମିଠା ସିକିଲେ ଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାରାଂଶ। 1 ନମ୍ବର, ଅମୃତ ବେଳାରେ ଏକାନ୍ତରେ ବସି ବାବାଙ୍କୁ ସ୍ନେହର ସହିତ ମନେ ପକାଇବାକୁ ହେବ। ଦୁନିଆର ସବୁ କଥାକୁ ଛାଡ଼ି ଈଶ୍ୱରୀୟ ସେବାରେ ଲାଗିଯିବାକୁ ହେବ। 2 ନମ୍ବର, ବାବାଙ୍କ ପ୍ରତି ସଚ୍ଚା ହୃଦୟର ସ୍ନେହ ରଖିବାକୁ ହେବ। ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କର ପ୍ରେମିକ ପ୍ରେମିକା ହେବାର ନାହିଁ। ବୁଦ୍ଧିର ପ୍ରୀତି ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ, ଦେହଧାରୀଙ୍କ ସହିତ ନୁହେଁ। ଆଜିର ବରଦାନ। ସର୍ବଶକ୍ତି ରୂପୀ ସମ୍ପତ୍ତିରେ ସମ୍ପନ୍ନ ହୋଇ ଦାତା ହୋଇଥିବା ବିଧାତା ବରଦାତା ଭବ। ଯେଉଁ ପିଲାମାନେ ସର୍ବଶକ୍ତି ରୂପୀ ସମ୍ପତ୍ତିରେ ସମ୍ପତ୍ତିବାନ ଅଟନ୍ତି, ସେଇମାନେ ହିଁ ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ସ୍ଥିତିର ପାଖାପାଖି ଥିବାର ଅନୁଭବ କରିଥାନ୍ତି। ସେମାନଙ୍କ ଭିତରେ କୌଣସି ବି ଭକ୍ତିପଣିଆର ଅଥବା ଭିକାରୀପଣିଆର ସଂସ୍କାର ପ୍ରକଟ ହୋଇନଥାଏ। ବାବାଙ୍କର ସାହାଯ୍ୟ ଦରକାର, ଆଶୀର୍ବାଦ ଦରକାର, ସହଯୋଗ ଦରକାର, ଶକ୍ତି ଦରକାର। ଏଇଭଳି ଦରକାର ଶବ୍ଦ ଦାତା, ବିଧାତା, ବରଦାତା ପିଲାମାନଙ୍କ ଭିତରେ ଶୋଭା ପାଉନାହିଁ। ସେମାନେ ତ ବିଶ୍ୱର ପ୍ରତ୍ୟେକ ଆତ୍ମାକୁ କିଛି ନା କିଛି ଦାନ ବା ବରଦାନ ଦେଲାବାଲା ଅଟନ୍ତି। ସ୍ଲୋଗାନ। ପ୍ରତ୍ୟେକ ଆତ୍ମାକୁ କୌଣସି ନା କୌଣସି ପ୍ରାପ୍ତି କରାଉଥିବା ବଚନ ହିଁ ସତ୍ ବଚନ ଅଟେ। ଅବ୍ୟକ୍ତ ଇଶାରା। ସର୍ବଦା ଅଚଲ, ଅଟଲ ଏବଂ ଏକରସ ସ୍ଥିତିର ଅନୁଭବ କର। ଯିଏ ଯେତେ ବି ହଲଚଲ କରୁ, କିନ୍ତୁ ତୁମେ ସର୍ବଦା ଅଚଲ ରୁହ। କ'ଣ ପରିସ୍ଥିତି ଶ୍ରେଷ୍ଠ ଅଟେ ନା ସ୍ୱସ୍ଥିତି ଶ୍ରେଷ୍ଠ ଅଟେ? କେବେ କେବେ ପରିସ୍ଥିତି ଆକ୍ରମଣ କରିଦେଉନାହିଁ ତ? ଚିନ୍ତା କର, ଏହି ପରିସ୍ଥିତି ଶକ୍ତିଶାଳୀ ଅଟେ ନା ମୋର ସ୍ୱସ୍ଥିତି ଶକ୍ତିଶାଳୀ ଅଟେ? ତେବେ ଏହିଭଳି ସ୍ମୃତି ଦ୍ୱାରା ଦୁର୍ବଳରୁ ଶକ୍ତିଶାଳୀ ହୋଇଯିବା। ଯେପରି ତୁମେ ତପସ୍ୱୀ ଆତ୍ମାମାନେ ନିଜର ଏକରସ ସ୍ଥିତିରେ ଏକତ୍ର ହୋଇଯାଉଛ, ସେହିଭଳି ହଠଯୋଗୀମାନେ ମଧ୍ୟ ନିଜର ଗୋଟିଏ ଗୋଡ଼ରେ ଛିଡ଼ା ହୋଇଯାଉଛନ୍ତି। ତେବେ କେଉଁଠି ତୁମର ଏକରସ ସ୍ଥିତି, କେଉଁଠି ସେମାନଙ୍କର ଏକ ଗୋଡ଼ିକିଆ ଠିଆ ଦେବାର ସ୍ଥିତି, ଛିଡ଼ା ହେବାର ସ୍ଥିତି, ଫରକ ହୋଇଗଲା ନା? ଆଚ୍ଛା, ଓମ୍ ଶାନ୍ତି।